କହିଲାବେଳେ କୁଆଡେ ଯାଇଥିଲୁ, ମଦ ପିଇକି ଆଇଲୁ ନା, ପୁଣି ତୋ ଦେହ ଖରାପ। ସେଠାରୁ ମାରୁଛନ୍ତି, ଶାଶୁ ବି ଆସି କହୁଛି ତୁ କାଇଁ କହୁଛୁ, ତା ଇଚ୍ଛା ସିଏ ପିଅ ଯା କରିବ, ପଇସା ରୋଜଗାର କରୁଛି ପିଅନ୍ତାନି, ଘରକୁ ପଇସା କ'ଣ ଆଣୁନି କି, ତୁ କାଇଁ କହୁଛୁ, ତୋର ଖାଇବୁ ରହିବୁ ଆଉ କିଛି କଥାରେ ମୁଣ୍ଡ ପୁରେଇ ପାରିବୁ। ସ୍ୱାମୀଙ୍କ ନିସ୍ତୁକ ମାଡ଼ରେ ହସ୍ପିଟାଲରେ ଭର୍ତ୍ତି ହେଲେ ସ୍ତ୍ରୀ, ଯୌତୁକ ନିର୍ଯାତନା ସହ ମଦ୍ୟପ ସ୍ୱାମୀକୁ ବାରଣ କରିବାକୁ ହତ୍ୟା ଉଦ୍ୟମ କରିଥିବା ଏବେ ଅଭିଯୋଗ ହେଉଛି। ଖବର ଅନୁଯାୟୀ ଭଦ୍ରକ ଟାଉନ ଥାନା ଅଧୀନ ଗବସାହି ଅଞ୍ଚଳରୁ ଏମିତି ଏକ ଚାଞ୍ଚଲ୍ୟକର ଭିଡ଼ିଓ ସାମ୍ନାକୁ ଆସିଛି। ସ୍ତ୍ରୀକୁ ଶୁଆଇ ବେକ ଉପରେ ଛିଡ଼ା ହୋଇ ନିଧୁମ ମାଡ଼ ମାରୁଛନ୍ତି ରାକ୍ଷସ ସ୍ୱାମୀ। ସେ ମଦ ପିଇକି ସବୁବେଳେ ନିଶାର ରହୁଛନ୍ତି, ଏନି ଟାଇମ୍ ନିଶା ରହୁଛନ୍ତି, ସେଇଟା କହିଲା ବେଳକୁ ସେ ମାରୁଛନ୍ତି। ତାଙ୍କର ବି ଏଣେ ଲିଭର ଖରାପ ହେଇଗଲାଣି, ମୁଁ ସେଇ କଥା କହୁଛି, ତମ ଲିଭର ଖରାପ ହେଇଗଲାଣି, ମେଡିକାଲ ଦେଖେଇକି ଇଏ କରୁଛି। ମୁଁ ଭଲ କଥା କହିଲା ବେଳକୁ ସିଏ ମାରୁଛନ୍ତି, ନିଶାରେ ପିଇକି ସବୁବେଳେ ମାରଧର ଡେଲି, ରାତି 2ଟା ବେଳକୁ ଉଠିକି ଗାଡ଼ି ନେଇ ପଳଉଛି, ମଦ ପିଇକି ସିଆଡ଼ୁ ଆଉଛି। କହିଲା ବେଳକୁ କୁଆଡେ ଯାଇଥିଲୁ, ମଦ ପିଇକି ଆଇଲୁ ନା, ପୁଣି ତୋ ଦେହ ଖରାପ। ସେଠାରେ ମାରୁଛନ୍ତି, ଶାଶୁ ବି ଆସି କହୁଛି ତୁ କାଇଁ କହୁଛୁ, ତା ଇଚ୍ଛା ସିଏ ପିଅ ଯା କରିବ, ପଇସା ରୋଜଗାର କରୁଛି ପିଅନ୍ତାନି, ଘରକୁ ପଇସା କ'ଣ ଆଣୁନି କି, ତୁ କାଇଁ କହୁଛୁ, ତୋର ଖାଇବୁ ରହିବୁ ଆଉ କିଛି କଥାରେ ମୁଣ୍ଡ ପୁରେଇ ପାରିବୁ। ମୁଁ ସେଇ କଥା କହିଲା ବେଳକୁ ସେ ମାରୁଛନ୍ତି, ସେଇ ସ୍ୱାମୀ ମାରୁଛି, ଶାଶୁ ବି ସପୋର୍ଟ କରୁଛନ୍ତି। 3 ବର୍ଷ ହେଲାଣି ଏଇଭଳିଆ, ବହୁତ ଶୋଇଲିଣି, ସବୁବେଳେ ମାରୁଛନ୍ତି। ଯେତେବେଳେ ମାରୁଥିବ ସେତେବେଳେ ତା ଭଉଣୀ ଡାକିବ, ଭିଡ଼ିଓ କରିବ ମୁଁ ମାରିବି, ସେ ଭିଡ଼ିଓ କରିବ ମୋବାଇଲରେ, ଶାଶୁ ଠିଆ ହେଇକି ଦେଖିବ, ଇଏ ମୋତେ ମାରିବ ଗୋଡ଼େଇ ପଟେ। ବାହାଘର 3 ବର୍ଷ ହେଇଗଲାଣି, ସେଇଠାରୁ ମୋତେ ମାରିଲେ, ଯେମିତି ମାରିଲେ ମୁଁ କହିଲି ମାରୁଛି ଯଦି ମୁଁ ପଳେଇମି ଘରକୁ, ଘରକୁ ପଳେଇ ଆସିଥିନି, ରାସ୍ତା ଉପରେ ଘୁଷାଡ଼ିକି ମାରିଲେ ଆଗେ, ସେ ହାତର ଗୁଡ଼ର ହାତର ମାରିଲେ, ସେ ମୁଖା କରି ମାରୁଛନ୍ତି। ଆଜ୍ଞା ମୁଁ କହିନି କେବେ ଘରେ, ଲଭ୍ ମ୍ୟାରେଜ୍ କରିଥିଲି ନା, ସେଥିପାଇଁ ମୁଁ କିଛି କୁହେନି ଘରେ, ଯେତେ ଟର୍ଚର ହୁଏ ମୁଁ ଚୁପଚାପ ଶୋଇଯାଏ, କୁହେନି ଘରେ। ବହୁତ ଟର୍ଚର କରନ୍ତି, ବହୁତ ମାରନ୍ତି ମୋତେ, ଆଗଥର ଏଇଟାକୁ ନ କି 4-5 ଥର ମୋତେ ମୋ ଶାଶୁ ମାରିଲାଣି ନିଜେ ଆଗେ। ଝିଅକୁ ସିଏ ନେଇଗଲେ, କହିଲେ କାଲି ମାରିଦେଇଥାନ୍ତେ ମୋତେ ଜୀବନରୁ, ମୁଁ ଆହୁରି ଭାଇକି ଫୋନ୍ କରିକି 4:00 କହିବାରୁ ସିଏ ଯାଇକି ମୋତେ ନେଇକି ଆସିଲେ। ସେ ଗୁଇଠା ବିଧା ସେ ମୁଖା କରିକି ମାରି ଏଇଗୁଡ଼ାକୁ ସବୁ ମାରିକି ବଥା କରିଦେଇଛନ୍ତି, ବାଡ଼ି ପକେଇକି ଏଇଭଳିଆ କାନ୍ଥରେ ଚାପି ଦେଇଥିଲେ, ତଣ୍ଟି ଫୁଲି ଯାଇଛନ୍ତି, କଥା ବି ଭଲସେ କହିପାରୁ। ଅଭିଯୋଗ ଅନୁଯାୟୀ ସ୍ଥାନୀୟ ଅଞ୍ଚଳର ପଦ୍ମଲୋଚନ ଜେନା ନିଜ ସ୍ତ୍ରୀ ଅନୁସୟାକୁ ମଦ୍ୟପାନ କରି ନିର୍ଯାତନା ଦିଅନ୍ତି, ଶାଶୁ ମଧ୍ୟ ଯୌତୁକ ମାଗନ୍ତି। ତେବେ ଗତକାଲି ରାତି ସମୟରେ ସ୍ୱାମୀ ମଦ ପିଇ ଆସିବା ବେଳେ ସ୍ତ୍ରୀ ବାରଣ କରିଥିଲା, ପରେ ଶାଶୁଙ୍କ ଉପସ୍ଥିତିରେ ସ୍ୱାମୀ ନିସ୍ତୁକ ମାଡ଼ ମାରିଥିଲେ। ମାଡ଼ ବେଳେ ସ୍ତ୍ରୀ ମୁଣ୍ଡ ଉପରେ ଚଢ଼ି ମାଡ଼ ମାରୁଥିବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି, ଆଉ ଶାଶୁ ମଧ୍ୟ ଭାଇକୁ ଟଙ୍କା ନେଇ ଆସିବା ପାଇଁ କହୁଥିବାର ଶୁଣିବାକୁ ମିଳୁଛି। ତେବେ ସ୍ତ୍ରୀ ଗୁରୁତର ଅବସ୍ଥାରେ ଏବେ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଅପରପକ୍ଷେ ସ୍ୱାମୀ କିମ୍ବା ସେମାନଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆଉ କାଲି କ'ଣ ଟୁକୁରମୁକ ତାଙ୍କ ନାଗିଥିଲା, ନାଗିକି ସେଇଠୁ ମୁଁ ରାଜୁ ଆମେ କହିଥିଲୁ କ'ଣ ହେଲା, ଯେ ସିଏ ଆମକୁ କିଛି ଜଣେଇ ନାହାନ୍ତି, ତେଣୁକରି ରାତି 3ଟାର ତାକୁ ମାରିଦେବାର ଚକ୍କର ଥିଲା। ସେ କେମିତି ଝିଅ ତାର ଗୋଟେ ନମ୍ବର ମାରିଦେଇଛି ତା ପୁଅ କତି, ମୋ ପୁଅ କତିକି, ମୋ ତା ଭାଇ କତିକି, ସେ ଭୁବନେଶ୍ୱର ଅଛି, ଆଉ ସେ ଭୁବନେଶ୍ୱରରୁ ଯେତେବେଳେ ଫୋନ୍ ମାରିଦେଇଛି, ଭୁବନେଶ୍ୱରରୁ ଫୋନ୍ ଆସିଲା ଆମ କତି, ଯେ ତୁମେ ଯେତେ ଶୀଘ୍ର ଯାଇକି ପହଞ୍ଚ, ଝିଅଟାକୁ ମାରିଦେଲେଣି। ଆମେ ରାତି 4ଟା ଟାଇମ୍ ଯାଇ ପହଞ୍ଚିଲାକୁ ଝିଅ ବେହୋସ ହେଇକି ପଡ଼ୁଛି, ଆଉ ତା ତଣ୍ଟର ଭିଡ଼ିଓ କଲିଂ ହେଇଛି, ଭିଡ଼ିଓ କଲିଂ ବି ଦେଖିବେ, ଆଉ ତଣ୍ଟର ଗୋଟେ ଗୋଡ଼ ତଣ୍ଟର ଦେଇଛି, ଆଉ ଗୋଟେ ଗୋଡ଼ କରିକି ମାରିକି ତା ବେକାର କରିକି ପକେଇ ଦେଇଛନ୍ତି। ଆଗାମୀ ବି ଏମିତି ହେଇଥିଲା, ଆମେ ଟାଉନ୍ ଥାନାରେ କେସ୍ ଦେଇଥିଲୁ ତା ନାଁର, ରାଜୁନ ଜେନାର, ଆଉ ତା ଝିଅକୁ ଛାଡ଼ୁଥିଲେଣି, ଏବେ ବି ତା ଝିଅକୁ ଅଟକେଇ ରଖିଛନ୍ତି, ଛାଡ଼ୁନାହାନ୍ତି ତା କତିକି, ମାଆ କତିକି, ଆଉ ତାକୁ ମାରିକି ପକେଇଦେଲେ, କବାଟ ଖୋଲୁଥିଲେଣି। ଆମେ ବହୁତ ଝିଅ ଯାହା ହଉ ଆପୁଡ଼ି ମାପୁଡ଼ି ହେଇକି ଝିଅ କବାଟ ଖୋଲିକି ଦୌଡ଼ିକି ପଳେଇଲା ବାହାରୁ, ଆମେ ଆଣିକି ମେଡିକାଲରେ ପକେଇଛୁ। ଆଉ ଭଦ୍ରକରୁ ସୁବ୍ଦୀ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।